ଆଜି ମୁଁ ଆଉ ଥରେ ଦେଖିଲି ଭିଲେନ୍ ର ଅଫିସିଆଲ ଟିଜର। ସୋ ଟିଜର ତ ଥରେ ଦେଖିଥିଲି, ଆଜି ଆଉ ଥରେ ଦେଖିଲି ଏବଂ ଅରବିନ୍ଦ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ବି ଦେଖିଲି। ସୋ ଇଣ୍ଟରଭ୍ୟୁ ଦେଖିଲା ପରେ ଯାଇକି ଜାଣିବାକୁ ପାଇଲି କି 8ଟି ଭିଲେନ୍ ଅଛନ୍ତି ଭିଲେନ୍ ମୁଭିରେ, ଆଉ ତାପରେ ଅରବିନ୍ଦ ଭାଇ ମେ ବି 9ଥ ଭିଲେନ୍ ହେଇପାରନ୍ତି। 9ଥ ଭିଲେନ୍ ଇନ୍ ଦ ସେନ୍ସ ମୁଁ କହିବାକୁ ଚାହୁଁଛି କି ଏଇଟା ମୋ କାହାଣୀ, ମୁଁ ହିଁ ହିରୋ, ମୁଁ ହିଁ ଭିଲେନ୍। ଭାଇ ଯୋଉ ଏଇ କଥାଟି କହୁଛନ୍ତି ତା ମାନେ ସେ ଷ୍ଟାର୍ଟିଂରେ ହିରୋ ଥିବେ, ତାଙ୍କୁ ସମାଜ ତାଙ୍କୁ ମାନେ ତାଙ୍କ ପରିସ୍ଥିତି ବାଧ୍ୟ କରିଥିବ ଭିଲେନ୍ ହେବା ପାଇଁ। ତ ସେଇଟା ମେ ବି ଏଇଟା କାହାଣୀ ହେଇଦେଇପାରେ କି 8ଜଣ ଲୋକ ତାଙ୍କୁ ଟକ୍କର ଦେବେ, ମାନେ ଗୋଟିଏ ଲୋକ ଏଗେନଷ୍ଟରେ 8ଜଣ ଲୋକ, 8ଟା ଭିଲେନ୍ ଏଗେନଷ୍ଟ 1 ହିରୋ, ଆଉ ସେ ହିରୋ ବି ଲେଟେଷ୍ଟ ଷ୍ଟେଜ୍ରେ ସିଏ ବି ଭିଲେନ୍ ପାଲଟିବ। ମାନେ ଖରାପ ସହିତ ଲଢ଼ିବା ପାଇଁକି ଆପଣଙ୍କୁ ଖରାପ ହେବାକୁ ପଡ଼ିବ, ଆଉ ସେଇଟା ହିଁ ଗୋଟେ ବହୁତ ବଡ଼ ମୋଟୋ ଆମେ ଯାହା ଦେଖିବାକୁ ପାଉଛେ, ମୋରାଲ ଯାଇକି ଦେଖିବାକୁ ପାଉଛି କି ଆପଣଙ୍କୁ ଖରାପ ଲୋକଙ୍କ ସହିତ ଲଢ଼ିବାକୁ ହେଲେ ଖରାପ ହେବାକୁ ପଡ଼ିବ। ଆଉ ଏଥିରେ ଯାଇକି ଗୋଟେ ଗୋଟେ ଭଲ ଲୋକଟେ ଯିଏକି ହିରୋ ଥିଲା ସିଏ ବର୍ତ୍ତମାନ କେମିତି ଭିଲେନ୍ ହେଉଛି, ତାର ଗୋଟେ କାହାଣୀ ଆମେ ଦେଖିବାକୁ ପାଇବା। ସୋ କିଏ କିଏ କ'ଣ ଚ୍ୟାଲେଞ୍ଜ ଦେବେ, ତ 8ଟି ଭିଲେନ୍ଙ୍କ ନାଁ କହିଦେଉଛି। ପ୍ରଥମେ ହେଲେ କେ ସାର୍, ତାପରେ ରବି ସାର୍, ତାପରେ ହେଲେ ହର ସାର୍, ତାପରେ ସମରେଶ ରାଉତରାୟ, ଆଣ୍ଡ ତାପରେ ଅଛନ୍ତି କି ଶୈଳ ସାର୍ ଅଛନ୍ତି, ତାପରେ ବ୍ରଜ ସିଂ ଅଛନ୍ତି, 6ଟା ହେଲେ ଉଷଶ୍ରୀ ମିଶ୍ର ଆଣ୍ଡ ଆଉ ଜଣେ ଅଛନ୍ତି କେ ସାର୍ ଅଛନ୍ତି। ସୋ ଟୋଟାଲ 8ଟି ହେଇଗଲେ, ତ 8ଟି କମ୍ପ୍ଲିଟ। ତ ମୁଁ ଷ୍ଟାର୍ଟ କରିବି କେ ସାର୍ଙ୍କ ଠୁ, ତ କେ ସାର୍ଙ୍କର ମେ ବି ଗୋଟେ ହେଇଥାଇପାରେ। ତ ଯେତେଟା ଭିଲେନ୍ଙ୍କ ନାଁ ନେବା ସେତେଟା ଆମେ ଗୁଳି ମାରିବା। ତ ବର୍ତ୍ତମାନ ସମୟରେ ଷ୍ଟାର୍ଟିଂରେ ଏଇ ଭିଲେନ୍ଙ୍କ ନାଁ ନେଉଛେ, ଠିକ୍ ଅଛି। ସୋ ଗୋଟେ ଭିଲେନ୍ କେ ସାର୍, କେ ସାର୍ଙ୍କ ଗୋଟେ ଇମ୍ପୋର୍ଟ ଏକ୍ସପୋର୍ଟର ବିଜନେସ୍ ଥାଇପାରେ, ସିରେ ମାନେ ମରାଇନ୍ ବିଜନେସ୍ ଥାଇପାରେ। ସୋ ସେଠି ବୋଧେ ଅରବିନ୍ଦ ସାଙ୍ଗରେ ମାନେ କିଛି ଅରବିନ୍ଦ ଭାଇଙ୍କର କିଛି ଗୋଟେ ସେଠି କବ୍ଜା ଆସିଯିବ, ତାଙ୍କର ଗ୍ୟାଙ୍ଗ ମେମ୍ବର୍ସ ଯିଏକି ବବି ମିଶ୍ର ସାର୍ ଅଛନ୍ତି। ତ ବବି ମିଶ୍ର ସାର୍, ହଁ ବବି ମିଶ୍ର ସାର୍ 8, ମୁଁ 7ଟା କହିଥିଲି ଆଉ ଇଏ ହେଲେ 8। ତ ବର୍ତ୍ତମାନ ସମୟରେ ଯେହେତୁ 8ଟା ହେଲା, ତ ଇଏ ସେମାନେ ଇଏ ବବି ମିଶ୍ର ସାର୍ ୟାଙ୍କ ଟିମ୍ର ଥିବେ, ମାନେ ଅରବିନ୍ଦ ଭାଇଙ୍କ ଟିମ୍ରେ ଥିବେ। କାହିଁକିନା ଗୋଟେ ଭିଡ଼ିଓରେ ଆମେ ଗୋଟେ ସିନ୍ ଦେଖିଛେ କି ତାଙ୍କ ପଛରେ ଥିବେ, ଆଉ ତାଙ୍କୁ ଯେଉଁ ଫସେଇ ଦେଇଛନ୍ତି, ଯେଉଁ ଜେଲ୍ ଯାଇଛନ୍ତି, ସିଏ ଯେତେବେଳେ ଫେରିବେ ତାଙ୍କ ସହିତ ହିଁ ଥିବେ। ତ ବବି ମିଶ୍ର ସାର୍ ହେଲେ ଅରବିନ୍ଦ ସାଙ୍ଗ ପଟେ, ଆଉ ଇଏ ଯେଉଁ ଅଛନ୍ତି କେ ସାର୍, ଇଏ ସବୁ ତାଙ୍କ ମାନେ ଅପୋଜିଟ୍ ପାର୍ଟି, ମାନେ ଅପୋନେଣ୍ଟ କହିପାରିବେ। ଆଉ ସେ ଗୋଟେ ମୋମେଣ୍ଟରେ ତାଙ୍କ ଯିଏ ୱାଇଫ୍ ଅଛନ୍ତି ବା ତାଙ୍କ ଯିଏ ଜିଏଫ୍ ଅଛନ୍ତି ବା ତାଙ୍କ ଯିଏ ଫିଅନ୍ସି ଅଛନ୍ତି, ତାଙ୍କୁ ଆଟାକ୍ କରିଛନ୍ତି, ଆଉ ସେଇଟା ଆମେ ବର୍ତ୍ତମାନ ସମୟରେ ଦେଖିଛେ ଗୋଟେ ସିନ୍ରେ। ତ ସେଇ ସିନ୍ଟାରେ ଏଇଟା ଜଷ୍ଟିଫାଏ ହେଉଛି କି ଦୁଇ ଜଣ ହେଲେ ଅପୋନେଣ୍ଟ ପାର୍ଟିଜ୍, ଆଉ ବର୍ତ୍ତମାନ ସମୟରେ ଦୁଇ ଜଣ ଦୁଇଜଣଙ୍କୁ ଅପୋଜ୍ କରୁଛନ୍ତି। ତ ସେଇଟା ଗୋଟେ ଜିନିଷ ଆମେ ଜାଣିବାକୁ ପାଇଲେ। ସେକେଣ୍ଡ ଭିଲେନ୍ କଥା ହେବା କିଏ, ସମରେଶ ରାଉତରେ ସାଙ୍ଗ ବିଷୟରେ। ସମରେଶ ରାଉତରେ ସାଙ୍ଗ ବିଷୟରେ ଏହା କହିବାକୁ ଚାହିଁବି କି ସିଏ ମେ ବି ପଲିଟିସିଆନ୍ ହେଇଥାଇପାରନ୍ତି, ପଲିଟିସିଆନ୍ ଆଣ୍ଡ କାଇଣ୍ଡ ଅଫ୍ ମାନେ ସିଏ ତାଙ୍କୁ ପଲିଟିକାଲି ଚ୍ୟାଲେଞ୍ଜ ଦେବେ। ତ ଜଣେ ବୁଦ୍ଧିରେ ଚ୍ୟାଲେଞ୍ଜ ଦେବ, ଗୋଟେ ଲୋକ ମସଲ ପାୱାରରେ ଚ୍ୟାଲେଞ୍ଜ ଦେବ, ଆଉ ଗୋଟେ ଲୋକ ମନି ପାୱାରରେ ଚ୍ୟାଲେଞ୍ଜ ଦେବ, ଆଉ ଗୋଟେ ଲୋକ ଟୋଟାଲ ଗୋଟେ ଇଣ୍ଟେଲେକ୍ଚୁଆଲ ଚ୍ୟାଲେଞ୍ଜ ଗୋଟେ ଦେଇପାରେ। ତ ସେ ସମସ୍ତଙ୍କ ଗୋଟେ ପାୱାର ଅଛି, 8ଟା ଲୋକ 8ଟା ଲୋକଙ୍କର ଅଲଗା ଅଲଗା ପାୱାର ଅଛି, ତାଙ୍କ ବିଷୟରେ କଥା ହେଲେ। ତାପରେ କଥା ହେବା ଉଷଶ୍ରୀ ମିଶ୍ର ମ୍ୟାମ୍ଙ୍କ ବିଷୟରେ। ଉଷଶ୍ରୀ ମିଶ୍ର ମ୍ୟାମ୍ଙ୍କ ବିଷୟରେ କହିବା ଯଦି ତାଙ୍କର କ'ଣ କ୍ୟାରେକ୍ଟର ଥାଇପାରେ, ତାଙ୍କର ବି ସେ ଲେଡ଼ି ଭିଲେନ୍ ଟାଇପ୍ ଅଫ୍ ଥାଇପାରେ କି ମାନେ ସିଏ କିଛି ତାଙ୍କର ବିଜନେସ୍ ଥିବ ଯେଉଁଟାକି ଇଏ ଅପୋଜ୍ କରିଥିବେ, କିଛି ନା କିଛି ଥାଇପାରେ। ତ ସେଇଟା ସିଏ ହଣାକଟା ଉପରେ ବେଶୀ କଥାବାର୍ତ୍ତା, ନର୍ମାଲ କଥାବାର୍ତ୍ତା ନାହିଁ, ହଣାକଟା ଉପରେ କଥାବାର୍ତ୍ତା, ତ ତାଙ୍କର ସେଇଟା ଥାଇପାରେ। ନେକ୍ସଟ କଥା ହେବା ବ୍ରଜ ସିଂହ ଉପରେ, ତାଙ୍କର ତ ନର୍ମାଲ ନଟ୍ ଏ ଭିଲେନ୍, ଜଷ୍ଟ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କହିପାରିବା। ଆଉ ତାପରେ କଥା ହେଇପାରିବା ଶୈଳଦା, ଯିଏକି କମ୍ ସମୟ ଥିଲେ ତାଙ୍କର ମାନେ ଜଷ୍ଟ ମୁଁ ଜାଣିନି କ'ଣ ଅଛି ରୋଲ୍, ତ ଜଷ୍ଟ ଡିସ୍କ୍ରିପ୍ସନ୍ ଜାଣିବାକୁ ପାଇଛି କି କମ୍ ସମୟ ଥିଲେ ଗୋଟେ ଫାଇଟ୍ ସିନ୍ ଅଛି, ତ ସେଇଟା ଜାଣିଲେ ତ ଗୋଟେ ଗୁଳି ୱେଷ୍ଟ କରିବା ନାହିଁ। ନେକ୍ସଟ କଥା ହେବା ଆଉ କିଏ, ହର ସାର୍ ଅଛନ୍ତି। ତ ହର ସାର୍ ବି ମେ ବି ମାନେ ହେଇଥାଇପାରନ୍ତି, ପଲିଟିସିଆନ୍ ହେଇଥାଇପାରନ୍ତି ବା କିଛି ଗୋଟେ ହେଇଥାଇପାରନ୍ତି, ତ ସେଇଭଳିଆ କିଛି ଫିଲ୍ ହେଉଛି। ଆଣ୍ଡ ସୋ ତାଙ୍କର ବି ସେଇଟା ଗୋଟେ ଆମେ ଗୋଟେ ଆଙ୍ଗେଲ୍ ରଖିପାରିବା କି ପଲିଟିସିଆନ୍ ଆଣ୍ଡ ଅଦର୍ ସେଇଟା ପଲିଟିକ୍ସ ଆଣ୍ଡ ବୁଦ୍ଧି ପାୱାରରେ କିଏ ଖେଳିବ। ଜଣେ ଅଛନ୍ତି ମସଲ ପାୱାରରେ ହରାଇବାକୁ ଚେଷ୍ଟା କରିବେ, ଜଣେ ଅଛନ୍ତି ବୁଦ୍ଧି ପାୱାରରେ, ଆଉ ଜଣେ ଅଛନ୍ତି ମନି ପାୱାରରେ, ଆଉ ଜଣେ ଅଛନ୍ତି ତାଙ୍କର ମାନେ ଇଣ୍ଟେଲେକ୍ଚୁଆଲ ପାୱାରରେ, ବା ସେମିତି ସମସ୍ତ ଅଲଗା ଅଲଗା ଗୋଟେ ପାୱାର ଅଛି। 8ଟା ପାୱାର ଅଛି, 8ଟା ଲୋକ, 8ଟା ଲୋକଙ୍କ ସାଙ୍ଗରେ ଲଢ଼ିବ ଆମ ହିରୋ ଜଣେ, ସେ ହିରୋଟା ବି ଲେଟେଷ୍ଟ ଷ୍ଟେଜେସ୍ରେ ଭିଲେନ୍ ହେଇଯାଉଛି। ତ ସେଇଟା କ'ଣ କ'ଣ ହେଉଛି କାହାଣୀ ସେଇଟା ଆପଣମାନେ ପଛରେ ଜାଣିବେ, ବଟ୍ କଥାଟି ହେଲା ଏଇଟା ହେଲା କାହାଣୀର ଗୋଟେ ପ୍ଲଟ୍, ଗୋଟେ ବେସ୍ ଲାଇନ୍ ଆପଣମାନେ ବୁଝିପାରିଲେ। ତ ଲଗ୍ ଲାଇନ୍ ତ ଏହା ମୁଁ କହିପାରିବି, ଗୋଟେ ଲୋକଟା 8 ଲୋକଙ୍କ ସାଙ୍ଗରେ ଲଢ଼ୁଛି, ତାପରେ ସେ ଲୋକଟା ନିଜେ କେମିତି ହିରୋରୁ କେମିତି ଭିଲେନ୍ ପାଲଟୁଛି ସେଇଟା ଗୋଟେ ଲଗ୍ ଲାଇନ୍ କହିବି। ସିନୋପ୍ସିସ୍ ହିସାବରେ ଯଦି କହିବି ତାହେଲେ ଏଇ ଯେଉଁ 8ଟା ଭିଲେନ୍ ଅଛନ୍ତି, ତାପରେ ଆଉ କିଏ ଅଛନ୍ତି, ରବି ସାର୍ ଅଛନ୍ତି, ରବି ସାଙ୍ଗ ବି ସେ ସିମିଲର କ୍ୟାରେକ୍ଟର ଲାଗୁଛି, ରବି ସାଙ୍ଗ ବି ସେ ସିମିଲର କ୍ୟାରେକ୍ଟର ଲାଗୁଛି କି ମାନେ ନର୍ମାଲି ଯଦି କହିବି ତାଙ୍କର ବି କିଛି ଗୋଟେ ଅଛି, ମାନେ ସିଏ ବି ମାନେ ଜଣଙ୍କ ସାଙ୍ଗେ ଲିଙ୍କ୍ ଅଛନ୍ତି, ସିଏ ବୋଧେ କେ ସାଙ୍ଗ ସହିତ ଲିଙ୍କ୍ ଅଛି ବା ଅଲଗା ତାଙ୍କର କାହା ସାଙ୍ଗେ ଲିଙ୍କ୍ ଅଛି। ତ ସେମାନେ ୟାଙ୍କୁ ମାନେ ତାଙ୍କ ପରେ ତାଙ୍କର ଡିମାଇଜ୍ ପରେ, ମାନେ ଡିମାଇଜ୍ ମାନେ କ'ଣ, ତାଙ୍କର ଅନ୍ତ ପରେ ଇଏ ଆସିବେ ନେକ୍ସଟ ଭିଲେନ୍, ମାନେ ତାଙ୍କର ଗୋଟେ ଆବସେନ୍ସଟାକୁ ଫିଲ୍ କରିବା ପାଇଁ, ସେ ଯେଉଁ ଭଏଡ଼୍ଟାକୁ ଫିଲ୍ କରିବା ପାଇଁ ଇଏ ହେବେ ନେକ୍ସଟ ଭିଲେନ୍। ତ ସେଠି ଇଏ ୟାଙ୍କର କମ୍ପିଟିଟର୍ ହେଇଯାଉ। ବର୍ତ୍ତମାନ ସମୟରେ ଅରବିନ୍ଦ ଭାଇଙ୍କୁ ଯେଉଁ ଆଟାକ୍ କରୁଛନ୍ତି, ମତଲବ ହେଉଛି ୟାଙ୍କ ଲୋକମାନେ ତାଙ୍କୁ ଆଟାକ୍ କରିଦେ, ତ ସେଇଟା ଗୋଟେ ଆଙ୍ଗେଲ୍ ଆମେ କହିପାରୁଛେ। ଆଉ ବଞ୍ଚିଲା ଦୁଇଟା ଗୁଳି ଆଉ କିଏ କିଏ ରହିଲେ। ସୋ ଦୁଇଟା ଗୁଳି ଯେଉଁ ରହିଲା, ମୋତେ ଯାହା ଫିଲ୍ ହେଉଛି ବର୍ତ୍ତମାନ ସମୟରେ, ଆମେ ତ ସମରେଶ ରାଉତ ସାଙ୍ଗ ବିଷୟରେ କଥା ହେଲେ, ତାପରେ ବବି ମିଶ୍ର ସାଙ୍ଗ ବିଷୟରେ କଥା ହେଲେ, ଉଷଶ୍ରୀ ମିଶ୍ର ସାଙ୍ଗ ବିଷୟରେ କଥା ହେଲେ, କେ ସାଙ୍ଗ ବିଷୟରେ କଥା ହେଲେ, ଆଣ୍ଡ ହର ସାଙ୍ଗ ବିଷୟରେ କଥା ହେଲେ, ରବି ମିଶ୍ର ସାଙ୍ଗ ବିଷୟରେ କଥା ହେଲେ, ପ୍ରଜ ସିଂ ଆଣ୍ଡ ଶୈଳଦାଙ୍କ ବିଷୟରେ କଥା ହେଲେ, ପାଖାପାଖି 8ଟା ତ କମ୍ପ୍ଲିଟ୍ ହେଇଗଲେ। ତ ମୁଁ କଥା କଥାରେ ଏତିକି କହିପାରିବି କି କାହାଣୀରେ ପ୍ରତ୍ୟେକ ଭିଲେନ୍ଙ୍କର କିଛି ନା କିଛି ତ ଗୋଟେ ସିଗ୍ନିଫିକାନ୍ସ ଅଛି, ଆଉ ସେ ସିଗ୍ନିଫିକାନ୍ସକୁ ଆପଣମାନେ ବୁଝିବେ ଏହି ମୁଭିରେ କି ପ୍ରତ୍ୟେକ ଭିଲେନ୍ ପ୍ରତ୍ୟେକ ଟାଇମ୍ରେ ଗୋଟେ ଗୋଟେ ସିନ୍ରେ କେମିତି ତାଙ୍କୁ ଅପୋଜ୍ କରୁଛନ୍ତି ବା କେମିତି ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି।
ଅଛନ୍ତି ଆଉ ସେଇ ଚ୍ୟାଲେଞ୍ଜେସ୍ଟାକୁ କେମିତି ସେ ଫେସ୍ କରିକି କେମିତି ଓଭରକମ୍ କରୁଛନ୍ତି ଆଉ କେମିତି ସେ ହେଉଛନ୍ତି ଦ ବିଗେଷ୍ଟ ଭିଲେନ୍ ଏଭର୍ ଅଫ୍ ଦିସ୍ ଷ୍ଟେଟ୍ ତ ଷ୍ଟେଟ୍ କହିପାରେ ଆମେ ଇଣ୍ଡିଆ କି କଣ୍ଟ୍ରି କି ୱାର୍ଲଡ ସେ ଲେବୁଲକୁ ଜାଣେ ଆମେ ପ୍ୟାନ୍ ଓଡ଼ିଶା ପ୍ୟାନ୍ ଇଣ୍ଡିଆ ଲେବୁଲ ଯଦି କହିବା ତାହେଲେ ପ୍ରଥମେ ଗୋଟେ ସିର ଯିଏ ରାଜା ହେଇଗଲା ସେ ମାରାଇନ୍ ୱାର୍ଲଡର ଯିଏ ବାଦଶାହ ହେଇଗଲା ସିଏ ବର୍ତ୍ତମାନ ସମୟରେ କଣ୍ଟ୍ରୋଲ କରିବ ଏକ୍ସପୋର୍ଟ ଇମ୍ପୋର୍ଟକୁ କଣ୍ଟ୍ରୋଲ କରିବ ଆଉ ସିଏ ତାର ଗୋଟେ ବିଜନେସ୍ ଏମ୍ପାୟାର୍କୁ ଏଷ୍ଟାବ୍ଲିଶ୍ କରିବ ଯେଉଁଟାକି ଫିଲ୍ ହେଉଛି ତ ଏଇଟା ମେ ବି ଗୋଟେ କାହାଣୀ ହେଇଥାଏ ପରେ ଯେଉଁଟାକି ସେ କହିଛନ୍ତି ଜେଲ୍କୁ ଯାଇଛନ୍ତି ତ ଜେଲ୍ରେ ତାଙ୍କୁ ମେ ବି କିଏ ଭୁଲ୍ରେ ପଠେଇ ଦେଇଥିବ ବା ରାଗିକି ପଠେଇ ଦେଇଥିବ ବା କିଏ ଗୋଟେ ରାଗ ରଖିକି ପଠେଇଥିବ ଇଏ ମେ ବି ପଲିଟିସିଆନ୍ଙ୍କର ଯିଏ ଡଟର୍ ଥିବେ ତାଙ୍କୁ ମାନେ ହଁ ଏଇଟା ଏଇଟା ବି କିଛି ଗୋଟେ ହେଇଥାଇ ପାରେ ସମରେଶ ରାଉତରାୟ ଅଛନ୍ତି ପଲିଟିସିଆନ୍ ତ ତା'ପରେ ହର ସାର୍ ବି ଅଛନ୍ତି ପଲିଟିସିଆନ୍ ବଟ୍ ସେ ତାଙ୍କ ସବଅର୍ଡିନେଟ୍ ଥାଇପାରନ୍ତି ତ ଏଇଭଳିଆ କିଛି କନସେପ୍ଟ ଥାଇପାରେ ତ ଆଠଟା ଭିଲିଆନ୍ଙ୍କ ଆଠଟା କନସେପ୍ଟ ଆମେ କଥା ହେଲେ ବର୍ତ୍ତମାନ ସମୟରେ ଟୋଟାଲ୍ ଗୁଳି ବି ଶେଷ ଛଅଟା ଗୁଳି ଥିଲା ବନ୍ଧୁରେ ଛଅଟା ଗୁଳି ଶେଷ ତ ଏଇଟା ଥିଲା ଲଜିକ୍ ଏବାଉଟ୍ କିଛି ତ ଲଜିକ୍ ନାହିଁ କହିପାରିବି କାହିଁକି ଟିଜର୍ରେ ବେଶୀ କିଛି ଦେଖାଯାଏନି ତ ସେତିକି ଭିତରୁ ଯାହାକି ଆମେ ଆଣିପାରିଲେ ବା ସେତିକି ଭିତରୁ ଯାହାକି ଆମେ ବୁଝିପାରିଲେ ସେ ବିଷୟରେ କହିଲି ବାକି ଆପଣ ଯେମିତି ଲାଗୁଛି ଆପଣମାନେ କହିପାରିବେ ଆପଣ ଫିଡ଼୍ବ୍ୟାକ୍ ଦେଇପାରିବେ କମେଣ୍ଟ ସେକ୍ସନ୍ରେ ମୁଁ ତ ଭାଇ ବହୁତ ଯଦି ଏକ୍ସାଇଟେଡ୍ ଅଛି ଭିଲେନ୍ ମୁଭି ପାଇଁ କାରଣ 4 crore ଖର୍ଚ୍ଚ ହେଉଛି ମୁଭିରେ ଆଉ ତା'ପରେ ଆନିମଲ୍ ଟିମ୍ରୁ ଆସୁଛନ୍ତି ମାନେ ଗନ୍ସର ଯେଉଁ ଟିମ୍ ଆସୁଛି ନା ଆନିମଲ୍ ଟିମ୍ ଆସୁଛନ୍ତି 30 ଗନ୍ ଆସୁଛି ଆଉ ତା'ପରେ ଦିନକୁ ତା ଭଡ଼ା ହେଲା 1.5 crore ରାମୋଜିରେ 80% ଫିଲ୍ମ ସୁଟିଂ ହେଇଛି ତା'ପରେ କେତେ କ'ଣ ଖର୍ଚ୍ଚ ହେଇଛି ଆପଣ ବୁଝିପାରୁଛନ୍ତି ଗୀତ ଗାଇଛନ୍ତି ଉଦିତ ନାରାୟଣ ସାର୍ ଆଣ୍ଡ ସାଉଥର ଫାଇଟ୍ ମାଷ୍ଟର ଆସିକି ଫାଇଟ୍ କରିଛନ୍ତି ଆଉ ଇଚ୍ ସିନ୍ରେ ମାନେ ଇଚ୍ ଯେଉଁ ଫାଇଟ୍ ସିନ୍ ଅଛି ଆଠଟା ଫାଇଟ୍ ସିନ୍ ଅଛି ଆଉ ସେ ଆଠଟା ଫାଇଟ୍ ସିନ୍ରେ କ'ଣ କି ମାନେ ଶହ ଲୋକ ଫାଇଟ୍ କରିଛନ୍ତି ଆଉ ସେଇ ଟାଇପ୍ର ସ୍କେଲ୍ର ମୁଭି ହେଇଛି ତ ସେଇଟା ଭାବିଲା ମାନେ ଆମେ ଭାବୁଛେ କେଉଁ ଲେବୁଲ୍ରେ ବନେଇଛନ୍ତି ମୁଭି ଆଣ୍ଡ ଦିସ୍ ମୁଭି ୱିଲ୍ ସୋ ଦ ୱାର୍ଲଡ ହ୍ୱାଟ୍ ୱି ଆର୍ କ୍ୟାପେବୁଲ୍ ଅଫ୍ ତ ସେଇଟା ବର୍ତ୍ତମାନ ସମୟରେ ଭିଲେନ୍ କରିକି ଦେଖିବ ଏବଂ ଭିଲେନ୍ଠୁ ଅଧିକ ଆମର ଆଶା ଅଛି ବିକଜ୍ ଭିଲେନ୍ ଗୋଟେ ମାନେ ବହୁତ ହି ମାନେ ଧୀରେ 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 ଗୋଟେ ଷ୍ଟ୍ରକ୍ଚର୍କୁ ଫଲୋ କରିକି ଧୀରେ ଧୀରେ କେବେ ଆମେ ଶୁଣୁଛେ ଆସିବ ଆଜି ଫାଇନାଲି ଆମେ ଟିଜର୍ ଦେଖିବାକୁ ପାଇଲେ 10 ତଳେ ବର୍ତ୍ତମାନ ସମୟରେ ଆଉ କିଛି ଦିନ ଭିତରେ ଆସିବାକୁ ଯାଉଛି ଭିଲେନ୍ 15 14 ପାଖାପାଖି ଆସିବ ତା'ପରେ ଭିଲେନ୍ ତ ୱେଟ୍ କରିଥାନ୍ତି ସମସ୍ତେ ଭିଲେନ୍ ଦେଖିବେ ଏବଂ ଏନ୍ଜୟ କରିବେ ଆପଣଙ୍କ ନିକଟସ୍ଥ ଥିଏଟର୍ସରେ ସୋ ବ୍ଲେସ୍ ଦ ଟିମ୍ ଅଫ୍ ଭିଲେନ୍ ଏତିକି କିଛି ଭିଡ଼ିଓ ସମାପ୍ତ ହେଉଛି ଜୟ ଜଗନ୍ନାଥ।